ଭୟଭୀତ ବିଲୁଆର କାହାଣୀ। ଏକ ସମୟର କଥା, ଏକ ଘନ ଜଙ୍ଗଲରେ ଗୋଟିଏ ଛୋଟ ବିଲୁଆ ରହୁଥିଲା। ବିଲୁଆଟି ବହୁତ ଡରୁକା ଏବଂ ଦୁର୍ବଳ ହୃଦୟର ଥିଲା। ସେ ଛୋଟ ଛୋଟ ଜିନିଷରେ ବି ଭୟ ପାଇଯାଉଥିଲା। ଜଙ୍ଗଲର ଅନ୍ୟାନ୍ୟ ପ୍ରାଣୀ ତାକୁ ବୁଝେଇ କହୁଥିଲେ, ତୁମେ ସାହସୀ ହେବା ଦରକାର, ତୁମେ ତୁମର ଭୟକୁ ଦୂର କର ଏବଂ ସାହସର ସହ ବଞ୍ଚିବା ଶିଖ। କିନ୍ତୁ ବିଲୁଆ ପାଖରେ ସାହସ ନଥିଲା ଏବଂ ସେ ତାର ଭୟକୁ କେବେ ବି ପରାଜିତ କରିପାରୁନଥିଲା। ଏକ ଦିନ ବିଲୁଆ ଜଙ୍ଗଲରେ ଖାଦ୍ୟ ଖୋଜିବାକୁ ବାହାରିଲା। ହଠାତ୍ ସେ ଏକ ଅଜଣା ଓ ଅଦ୍ଭୁତ ଶବ୍ଦ ଶୁଣିଲା, ଧୁମ୍ ଧୁମ୍। ସେ ଶବ୍ଦଟି ଭୟାନକ ଥିଲା। ବିଲୁଆ ଭୟରେ କମ୍ପି ଯାଉଥିଲା। ସେ ଚିନ୍ତା କଲା, ଏହା ଏକ ଭୟଙ୍କର ପ୍ରାଣୀ ହୋଇପାରେ, ହେଇପାରେ ଆଜି ମୋର ଶେଷ ଦିନ। କିନ୍ତୁ ବିଲୁଆ ତାର ଭୟକୁ ଜିତିବା ପାଇଁ ନିଷ୍ପତ୍ତି ନେଲା। ଭୟ ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବିଲୁଆ ନିଶ୍ଚୟ କଲା ଯେ ସେ ସତ୍ୟ ଜାଣିବ। ସେ ଧୀରେ ଧୀରେ ସାବଧାନର ସହ ଶବ୍ଦର ଦିଗରେ ଚାଲିଲା। ତାର ହୃଦୟର ବେଗ ଦ୍ରୁତ ହେଉଥିଲା, କିନ୍ତୁ ସେ ହାରିଲା ନାହିଁ। ଶେଷରେ ସେ ଶବ୍ଦ ଆସୁଥିବା ସ୍ଥାନରେ ପହଞ୍ଚିଲା। ସେ ଦେଖିଲା ଯେ ଏକ ଶୁଖିଲା ଗଛଟେ ଅଛି। ସେଇ ଗଛର ଗୋଟିଏ ଶାଖା ପବନରେ ହଲୁଛି ଏବଂ ଏକ ପୁରୁଣା ଢୋଲକୁ ବାଡ଼ଉଛି। ଧୁମ୍ ଧୁମ୍ ଶବ୍ଦ ଏହି ଢୋଲରୁ ଆସୁଥିଲା। ବିଲୁଆ ବୁଝିଲା ଯେ ଏହା କେବଳ ଏକ ପୁରୁଣା ଢୋଲ, ଯାହା ପବନରେ ଲାଗି ଶବ୍ଦ କରୁଥିଲା। ସେ ଜୋରରେ ନିଶ୍ୱାସ ନେଲା ଏବଂ ନିଜ ଉପରେ ହସି ଚିନ୍ତା କଲା, ମୁଁ ବିନା କାରଣରେ ଭୟ କରୁଥିଲି। ସେ ଦିନ ବିଲୁଆ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଶିଖିଲା। ସେ ବୁଝିଲା ଯେ ଭୟ କେବଳ ମନର ଏକ ଭାବନା ଏବଂ ଯଦି ତାକୁ ସମ୍ମୁଖୀନ କରାଯାଏ, ତାହା ସବୁଦିନ ପାଇଁ ଦୂରେଇ ଯାଏ। ସେ ତାର ଭୟକୁ ଜିତି ନିଜକୁ ଆଗଠୁ ଅଧିକ ଦୃଢ଼ ମନେ କଲା। ସେ ଘଟଣା ପରେ ବିଲୁଆ ତାର ଅଭ୍ୟାସକୁ ପରିବର୍ତ୍ତନ କରିବା ଆରମ୍ଭ କଲା। ପ୍ରତି ଛୋଟ ଜିନିଷରେ ଭୟ କରିବା ପରିବର୍ତ୍ତେ ସେ ତାର ସାହସ ଏବଂ ଆତ୍ମବିଶ୍ୱାସ ବଢ଼ାଇବାରେ ଧ୍ୟାନ ଦେଲା। ଶୀଘ୍ର ସେ ଏକ ଭୟଭୀତ ବିଲୁଆରୁ ସାହସୀ ହୋଇଗଲା। ଶିକ୍ଷା: ଭୟ ଏକ ସ୍ୱାଭାବିକ ଜିନିଷ, କିନ୍ତୁ ଏହା ଆପଣଙ୍କୁ ଦୁର୍ବଳ କରିବା ଉଚିତ ନୁହେଁ। ଭୟକୁ ସମ୍ମୁଖୀନ କରନ୍ତୁ, ଆପଣ ନିଜକୁ ଆଗଠୁ ଅଧିକ ଶକ୍ତିଶାଳୀ ଏବଂ ସାହସୀ ଭାବେ ମନେ କରିବେ। ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।